ମାଛ ସାଲେପୁର ର ତୃତୀୟ ଶକ୍ତିପୀଠ ଯାହାକି ଜୟ ମା ଦୁର୍ଗା ପୂଜା କମିଟି ମାଛୁଆତି ସେ ମାଛୁଆତିରେ ଏକ ବର୍ଷ ସବୁ ବର୍ଷ ଭଳି ଏ ବର୍ଷ ଗୋଟେ ନିଆରା ଭେଟି ଦବ ମା ମାନଙ୍କର ବହୁତ ଭିଡ଼ ଅଛି ବର୍ତ୍ତମାନ ଯିବା ଏ ପୂଜା କମିଟିର ଯୋଉ ମୁଖ୍ୟ ପୂଜକ ଅଛନ୍ତି ତାଙ୍କ ଠାରୁ ବୁଝିବା ଆପଣଙ୍କୁ ସ୍ୱାଗତ କଣ କହିବେ ଆଜି ଯୋଉ ଅଷ୍ଟମୀ ପୂଜା ଚାଲିଛି ମୋ ନାଁ ନନ୍ଦକିଶୋର ପଣ୍ଡା ମୁଁ ଏଠି ଦୀର୍ଘ 31 ବର୍ଷ ହେଲାଣି ପୂଜା କରୁଛି କମିଟିର ବନ୍ଧୁମାନେ କର୍ମକର୍ତ୍ତା ମାନେ ମତେ ବେଶୀ ଯେତିକି ଭଲ ପାଆନ୍ତି ମୁଁ ତାଙ୍କୁ ସେତିକି ଭଲ ପାଏ ଏବଂ ଏଇ ବର୍ଷ 31 ବର୍ଷ ହେଇଛି ଆସିବା ଆଉ ଏବଂ 8:05 ରେ ପୂଜା ସରିବ ଆଜି ଯୋଉ ପୂଜା ବର୍ଷ କଣ କଣ ସବୁ ନବମୀ ପୂଜା ଏବଂ ନବମୀ ପୂଜାର ଶେଷରେ ଚଣ୍ଡୀ ହୋମ ହୁଏ ସମ୍ପୂର୍ଣ୍ଣ ଚଣ୍ଡୀ ହୋମ ହବ ଏବଂ ଅର୍ଥାତ୍ 24 ତାରିଖ ହେଉଛି ଦଶହରା ଦଶହରାରେ ସମ୍ପୂର୍ଣ୍ଣ ଗୀତା ହୋମ ହବ ଏବଂ ରାତି 9 ସୁଦ୍ଧା ଠାକୁରାଣୀଙ୍କୁ ବିଦାୟ ଦିଆଯିବ ଆମେ ଯିବା ପୂଜା କମିଟିର ଯିଏ କର୍ତ୍ତା ଅଛନ୍ତି ଯିଏ ଏ ବର୍ଷ କର୍ତ୍ତାରେ ବସିଛନ୍ତି ସେ କିଛି ଆମକୁ କହିଥିଲେ କି ଏ ବର୍ଷ ଗୋଟେ କିଛି ନୂଆ ଭେଟି ଦେବେ ସବୁ ବର୍ଷ ଭଳି କିଛି ଭେଟି ଦେବେ ଯାହାକି ତାଙ୍କ ଠାରୁ ବୁଝିବା ଏ ବର୍ଷ କଣ ଅଛି ନୂଆରେ ଢଙ୍ଗରେ ପୂଜା କରିବୁ ପ୍ରଥମ ଆମର କଥା ହଉଛି ଯେ ଆମେ ଗୋଟିଏ କଥା ରହିବୁ ଟାଇମ ଟେବୁଲ ରେ ପୂଜା କରିବୁ ମାଙ୍କୁ ଯେଉଁଭଳି ଆଣିଥିବୁ ସେଇଭଳି ଟାଇମ ରେ ପହଞ୍ଚେଇବୁ ଦ୍ୱିତୀୟ କଥା ହଉଛି ଆମର ଏଠି ଯେ ପୂଜା ମଣ୍ଡପରେ ନବମୀ ଦିନ ଦୈତ ଖେଳ ପ୍ରସାଦର ବ୍ୟବସ୍ଥା କରାଯାଇଛି ଦଶମୀ ଦିନ ଆମ ଚରଣ ମନ ପ୍ରକାର ମଠାଯାଏ ପ୍ରସାଦ ସେବନ କରି ମିଠା ମଠାଯାଏ ଏବଂ ଗୋଟେ ଆକର୍ଷଣ ହେଉଛି ମା ମାନଙ୍କ ଦ୍ୱାରା ସିନ୍ଦୁର ଖେଳ କରି ଯେମିତି ଝିଅକୁ ରଥକୁ ଛଡ଼ାଯାଏ ସେମିତି ମା ମାନେ ନେଇକିରି ସମସ୍ତେ ମା ମାନେ ନେଇକିରି ଘଟରେ ମାଙ୍କୁ ବିସର୍ଜନ କରି ଆସିବ ଆମେ ଅଛୁ ସାଲେପୁରର ତିନିଟା ଯୋଉଠି ଦୁର୍ଗା ହୁଅନ୍ତି ତିନି ଜାଗା ବୁଲିଲୁ ବିଭିନ୍ନ ଜାଗାରେ ବିଭିନ୍ନ ମତ ଦେଖିଲୁ ଚାରିଆଡେ ଉଲ୍ଲାସର ସହିତ ପାଳନ ହଉଛି ଆଜି ମା ମାନଙ୍କର ବ୍ରତ ପୂଜା ଧୁମଧାମରେ ସାଲେପୁରରେ ପାଳନ ହଉଛି ଆଉ ଜୟଦୁର୍ଗା କମିଟି ଏ ବର୍ଷ ଭସାଣିରେ କିଛି ନୂଆ ଭେଟି ଦେବ ତାହା ଆଗକୁ ରହିଲା କଟକ ଜିଲ୍ଲା ସାଲେପୁରରୁ ଅମ୍ୟରଞ୍ଜନ ବିଶ୍ୱାଳ ଓଡ଼ିଶା ବାସ୍କର।